ଗଜପତି ସଦର ମହକୁମା ପାରଳ ଖେମୁଣ୍ଟିରେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ପୋଲିସର ମାନବିକତା। ଡ୍ରେନ୍ରୁ ଖସି ପଡ଼ୁଥିବା ଜଣେ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ପାରଳ ଖେମୁଣ୍ଟି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ମହେନ୍ଦ୍ର ତନୟା ନଦୀ ପାର୍ଶ୍ୱରେ ଥିବା ଏକ ନାକା ପଏଣ୍ଟରୁ ଫେରିବା ବେଳେ ନବନିର୍ମିତ ଡ୍ରେନ୍ରେ ଜଣେ ବୟସ୍କ ବ୍ୟକ୍ତି ଖସି ପଡ଼ୁଥିବା ବେଳେ ତାହା ଦେଖିଥିଲେ ଥାନା ଅଧିକାରୀ। ସେ ତୁରନ୍ତ ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପାରଳ ଖେମୁଣ୍ଟିର ପି ଶିବପ୍ରସାଦ ରେଡ୍ଡି ବୋଲି ଜଣାପଡ଼ିଛି। ପାରଳ ଖେମୁଣ୍ଟି ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।